ମୁଁ ଡକ୍ଟର ଚେତନ କୁମାର ଦିଗଲ ଆଉ ଏଆଇସିସି ଓଡ଼ିଶା ଷ୍ଟେଟ୍ ମାଇନରିଟି ମାନେ ହ୍ୟୁମାନ ରାଇଟ୍ସ ର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ଆଜି ଆମମାନଙ୍କର ଗୋଟେ ସୁନ୍ଦର ବୈଠକ ଥିଲା ଆମମାନଙ୍କର human rights related, AICC human rights Odisha state related. ଆଉ ଏଇଟା ମୋହନାରେ ଅନୁଷ୍ଠିତ ହେଇଛି। ଏଇ ଜାଗାଟାକୁ ଆମମାନେ କ'ଣ କହୁଛୁ, ବିଜିକେସ୍ ବୋଲି କହୁଛୁ। 100ରୁ ଉର୍ଦ୍ଧ୍ୱ ଲୋକମାନେ ଥିଲେ। ସମସ୍ତ ଜନତା ଖୁସି ହେଇକି ଯାଇଛନ୍ତି। ନିଜର ଅଧିକାରକୁ ସେମାନେ ଜାଣିଲେ ଯେ ନିଜର ଅଧିକାରକୁ ସେମାନେ କିପରି ବଜେଇ ରଖିବେ। ବିଗତ ଦିନମାନଙ୍କରେ ଆମମାନେ ଦେଖୁଥିଲୁ, ଓଡ଼ିଶା ସରକାର ଲୋକମାନଙ୍କ ଅଧିକାର ଉପରେ ଏତେ ସଚେତନ ନଥିଲା। ଆଉ ଏଇ ଦିନମାନଙ୍କରେ ଆମମାନେ ଦେଖୁଛୁ, ଆମ ଲୋକମାନେ ନିଜ ଅଧିକାର ପାଇଁ ସଂଘର୍ଷ କରୁଛନ୍ତି। ଆମମାନେ ଦେଖିଲୁ ଧରାକୋଟ ଇନସିଡେଣ୍ଟ। ଧରାକୋଟ ଇନସିଡେଣ୍ଟରେ ଯେତେବେଳେ ଆମମାନେ ଦେଖିଲୁ, ଆମମାନଙ୍କର ଦୁଇ ଭାଇଙ୍କୁ ଅର୍ଦ୍ଧ ଲଣ୍ଡା କରିକି ଛଡ଼ା ଦିଆଯାଇଥିଲା। ଆଉ ଯେଉଁ ଆସାମୀ ମାନେ ତହିଁରେ ସଂଯୁକ୍ତ ଥିଲେ, ସେ ଆସାମୀ ମାନଙ୍କୁ ମୁଣ୍ଡ ଘୁଡ଼େଇକି ସେମାନଙ୍କୁ ପୋଲିସ ପ୍ରଶାସନ ଆରେଷ୍ଟ କରିଥିଲା। ସେମାନେ କେଉଁମାନେ, ଲୋକମାନେ ତାହା ଜାଣିବା ପାଇଁ ଇଚ୍ଛା କରୁଥିଲେ। ତାଙ୍କ ନାଁ ମଧ୍ୟ ଲୋକମାନେ ଜାଣିନାହାନ୍ତି। ପୁଣି ଯେହେତୁ ମୁଣ୍ଡ ଘୋଡ଼େଇ ହେଇଛି, ଲୋକମାନେ ତାଙ୍କ ପରିଚୟ ମଧ୍ୟ ଆଜି ଯାଇ ପାରିନାହାନ୍ତି। ଆମ ଲୋକମାନେ ଅତ୍ୟନ୍ତ ଦୁଃଖିତ ଥିଲେ, ମର୍ମାହତ ଅଟନ୍ତି ଆଜି ବି। କାରଣ ଆମର ଦୁଇ ଭାଇଙ୍କୁ ଓଡ଼ିଶା ମିଡିଆ ସମ୍ପୂର୍ଣ୍ଣ ମୁହଁ ଦେଖେଇଥିଲା, କିନ୍ତୁ ଆସାମୀ ମାନଙ୍କୁ ମୁହଁ ଦେଖେଇନି। ଆସାମୀ ମାନେ ସମ୍ପୂର୍ଣ୍ଣ ଲଜ୍ଜିତ ହେବା ଦରକାର, ଅପମାନିତ ହେବା ଦରକାର, ଦଣ୍ଡିତ ହେବା ଦରକାର। କିନ୍ତୁ ଆମ ଲୋକମାନେ, ନିରୀହ ମାନେ ଦଣ୍ଡିତ ହଉଛନ୍ତି। ଓଡ଼ିଶା ସରକାର ତହିଁରେ ସଚେତନ ହେବା ଦରକାର। ସମ୍ପୂର୍ଣ୍ଣ ଆସାମୀ ମାନଙ୍କୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରି ତାକୁ ଦଣ୍ଡିତ କରିବା ଦରକାର। ସବୁ ଆସାମୀ ମାନଙ୍କୁ ଜେଲ ଭିତରେ ପୁରେଇବା ଦରକାର। ଆଉ ଏହା ଆମମାନଙ୍କର ଲୋକମାନଙ୍କର ଆଜି ବୈଠକରେ ଆମମାନଙ୍କ ଲୋକମାନଙ୍କର ସେପରି ଭାବରେ ତାଙ୍କେ ଆମମାନଙ୍କ ସହିତ ସହଯୋଗ କରିଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ଆମ ଲୋକମାନଙ୍କର ଯଦି କୌଣସି ମାନବ ଅଧିକାର ସରକାର ହଉ କିମ୍ବା କୌଣସି ଅନୁଷ୍ଠାନ ହଉ କିମ୍ବା କୌଣସି ଲୋକମାନେ ଆମମାନଙ୍କ ଲୋକମାନଙ୍କର ମାନବ ଅଧିକାରକୁ ନଷ୍ଟ କରିବେ, ଆମମାନେ ଅତ୍ୟଧିକ ସକ୍ରିୟର ସହିତ, ସକ୍ରିୟତାର ସହିତ ତାର ଦମନ କରିବୁ ଆଉ କଡ଼ା ଜବାବ ଦେବୁ। ବହୁତ ବହୁତ ଧନ୍ୟବାଦ। ମୁଁ କଣ କହିବେ ଯେ ବର୍ତ୍ତମାନ ଗତ ଦିନ ମାନଙ୍କରେ ଗୋଚାଳନା ନେଇକି ବିଭିନ୍ନ ପ୍ରକାଶ ସ୍ଥାନ ପ୍ରଶାସନ ତାକୁ ଅଟକେଇକି ମାନେ ବାଧା। ଦେଖନ୍ତୁ, ପ୍ରଶାସନ ଯେଉଁ କାର୍ଯ୍ୟ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ କାର୍ଯ୍ୟ ଅଟେ। ଆମମାନେ ସେଇଟା କଡ଼ା ନିନ୍ଦା କରୁଛୁ। ସେଇଟା ମାନ୍ୟବର ହାଇକୋର୍ଟ ଯାହା ନିଷ୍ପତ୍ତି ଦେଇଛି, ଯାହା ନିଷ୍ପତ୍ତି ଦେଇଛନ୍ତି, ତାହା ପ୍ରଶାସନ ମାନୁନାହାନ୍ତି। ଆମ ଲୋକମାନେ କୃଷି କର୍ମ କରୁଥିବା ଲୋକମାନେ ଅଟନ୍ତି। ଆଉ କୃଷି କର୍ମ କରିବା ନିମନ୍ତେ ହେଲେ ନିହାତି ଗାଈ ବଳଦ ଦରକାର। ଯେତେବେଳେ ଆମମାନେ ପୁରୁଣା ଯୁଗକୁ ଯିବା, ଲୋକମାନେ ଗାଈ ବଳଦ ଭଳିଆ ଖଟୁଥିଲେ। ଏବେ ମଧ୍ୟ ପ୍ରଶାସନ ତାହା କରିବା ପାଇଁ ଇଚ୍ଛା କରୁଛି। ପ୍ରଶାସନର ଅଧିକାର ନାହିଁ ତାହା। ଆମମାନେ ପଶୁ ଜନ୍ତୁକୁ ଆମମାନେ କୃଷି କାର୍ଯ୍ୟରେ ବ୍ୟବହାର କରୁଛୁ। ଆମ ଲୋକମାନେ କୃଷି କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ପ୍ରଶାସନର କି ଅଧିକାର ହେଲା ଗାଈ ବଳଦ ସେମାନେ ଆମ ଲୋକମାନଙ୍କ ପାଖରୁ ଛଡେଇ ନେଇକି ଗୋଚାଳନା ନାମରେ ତାଙ୍କୁ ଭିତରେ ମାରିବେ କିମ୍ବା କଷ୍ଟ ଦେବେ? ଆମମାନେ ଆ ଉପରେ କଡ଼ା ନିନ୍ଦା କରୁଛୁ ଏଇ କାର୍ଯ୍ୟକୁ। ଆଉ ଆମମାନେ ନିଶ୍ଚୟ ଆଗାମୀ ଦିନ ମାନଙ୍କରେ ମିଳିତ ଭାବରେ ଆମମାନେ ଜବାବ ଦେବୁ। ଆଉ କିଛି ଅଛି? ହେଇଗଲା। ହଁ। ଟିକେ କରନ୍ତୁ। ଠିକ ଅଛି। ହେଲା। ଆଡ଼ଭୋକେଟ୍ ଜୋନାଥନ ଲିମା, ଏଆଇସିସି ହ୍ୟୁମାନ୍ ରାଇଟ୍ସର ଓଡ଼ିଶା ପାଇଁ ଜେନେରାଲ ସେକ୍ରେଟାରୀ ଅଛି। ସାର୍, କ'ଣ କହିବେ, ଆଜି ଆପଣମାନେ ଯେବେ ହ୍ୟୁମାନ୍ ରାଇଟ୍ସ ଉପରେ ଯେବେ ବସିଥିଲେ, ଆଲୋଚନା କରିଥିଲେ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଯେମିତିକି ଆମମାନଙ୍କର ଉପସଭାପତି ମହୋଦୟ କହିଦେଲେ ଯେ ହ୍ୟୁମାନ୍ ରାଇଟ୍ସ କହିଲେ ମାନବ ଅଧିକାର। ଆମମାନଙ୍କୁ ଆମମାନଙ୍କର ସମ୍ବିଧାନ କିଛି ଅଧିକାର ଦେଇଛି, ଯେଉଁ ଅଧିକାର ନେଇକି ଆମମାନଙ୍କର ବଞ୍ଚିବାର ରହିଛି। ଯେମିତିକି ଆମମାନଙ୍କର ପାଠ ପଢ଼ିବା ଅଧିକାର ରହିଛି, କଥା କହିବାର ଅଧିକାର ରହିଛି, ବିଭିନ୍ନ ଅଧିକାର ଯେଉଁ ଅଛି ସମାଜରେ, ତାକୁ ଆଜି ବିଭିନ୍ନ ସରକାରୀ ମାଧ୍ୟମରେ ବା ବିଭିନ୍ନ ରାଜନୈତିକ ଦଳ ମାଧ୍ୟମରେ ମଧ୍ୟ ସେ ଅଧିକାରଟାକୁ ଆଜି ଚାପି ଦିଆଯାଉଛି। ଯେମିତିକି ଆମମାନଙ୍କର ସାର୍ କହୁଥିଲେ ଯେ ଗୋଟେ ବାହାଘର କରିବା ପାଇଁ ଝିଅକୁ ଯୌତୁକ ଦେବା ପାଇଁ ଗୋଟେ ଗାଈଟି ବାଛୁରୀକି ନେବା ସମୟରେ ସେ ଗାଁର କିଛି ଜନୈକ ବ୍ୟକ୍ତି 30,000 ଟଙ୍କା ତାଙ୍କୁ ମାଗିଛନ୍ତି। ସିଏ ମନା କଲେ, ମୁଁ 30,000 କାହିଁକି ଦେବି? ମୁଁ ତ କିଛି ଚୋରି କରିକି ନଉନି କି କାହାର ଗାଈ ମୁଁ ନଉନି। ମୁଁ ନେଉଛି ମୋ ଝିଅର ଯୌତୁକ, ବାହାଘର ନିମନ୍ତେ ଯୌତୁକ ଦେବା ପାଇଁ, ଗିଫ୍ଟ ଦେବା ପାଇଁ। ତ ସେମାନେ ତାକୁ ଶୁଣି ନାହାନ୍ତି। ଅକଥନୀୟ ଭାବରେ ମାଡ଼ ମାରି ସେ ଦୁଇ ଜଣଙ୍କୁ ଲଣ୍ଡା କରିକି ଗାଈ ପରି ସେମାନଙ୍କୁ ଘାସ ଖୁଆଇକି, ନର୍ଦ୍ଦମାର ପାଣି ପିଇକି, ସେମାନଙ୍କୁ ଆଣ୍ଠୁରେ ଚଲେଇକି ଦୁଃଖ ଦେଇଛନ୍ତି। ଏହା ହେଉଛି ଗୋଟେ ମାନବ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଂଘନ, ଯାହାରି ବିରୁଦ୍ଧରେ କି ମୁଁ ଧନ୍ୟବାଦ ଦେବି ଆମମାନଙ୍କର ରାଷ୍ଟ୍ରୀୟ ସଭାପତି ବୀରେନ୍ଦ୍ର ଫୁଲେ ସାର୍ଙ୍କୁ, ଆମମାନଙ୍କର ଓଡ଼ିଶା ରାଷ୍ଟ୍ରୀୟ ବା ହ୍ୟୁମାନ୍ ରାଇଟ୍ସର ସଭାପତି ସୁରେନ ଶତପଥୀ ସାର୍ଙ୍କୁ, ଯେ ସେମାନେ ଆମମାନଙ୍କୁ ଏ ଦାୟିତ୍ୱ ଦେଇଛନ୍ତି ଯେ ମୁଁ ସାଧାରଣ ସମ୍ପାଦକ ହିସାବରେ ହ୍ୟୁମାନ୍ ରାଇଟ୍ସର ଓଡ଼ିଶାରେ କିଛିଟା ପ୍ରୟାସ ଆମେ ଜାରି ରଖିଛୁ, ଯେଉଁ ପ୍ରୟାସ ଦ୍ୱାରା କି ଆମେ କିଛି ନିଷ୍ପେଷିତ, ଯେଉଁମାନେ ଆଜି ସମାଜରେ ଦଳିତ, ପୀଡ଼ିତ, ସେଇ ଲୋକମାନଙ୍କ ପାଇଁ, ସେମାନଙ୍କ ନିମନ୍ତେ ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ପରିକରବଦ୍ଧ ଅଟୁ। ଏବଂ ଆଜି ଏଠାରେ ଆମେ ଅନେକ ଲୋକଙ୍କ ଗହଣରେ ଏକ ସଚେତନା ଶିବିର ଆମମାନଙ୍କର ମାନ୍ୟବର ଉପସଭାପତି ହ୍ୟୁମାନ୍ ରାଇଟ୍ସଙ୍କ ନେତୃତ୍ୱରେ ଆମେ ଏଠାରେ ଏକତ୍ରିତ ହୋଇଥିଲୁ ଏବଂ ବିଭିନ୍ନ ବିଷୟରେ ଆଲୋଚନା କରିଥିଲୁ। ଆଗାମୀ ଭବିଷ୍ୟତରେ ହ୍ୟୁମାନ୍ ରାଇଟ୍ସ ମାଧ୍ୟମରେ ଆମେ କିଛି କିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛୁ ଏବଂ ଆମେ ପ୍ରୟାସ କରିଛୁ ନିଶ୍ଚୟ ଯେ ଆମମାନଙ୍କୁ ମଧ୍ୟ ଲୋକଙ୍କର ସହଯୋଗ ମିଳୁଛି। ଆଗାମୀ ଭବିଷ୍ୟତରେ ହ୍ୟୁମାନ୍ ରାଇଟ୍ସ ଦେଇ ଆମେ କଂଗ୍ରେସର ଆଇଡିଓଲୋଜିକୁ ପାଳନ କରି ପୁଙ୍ଖାନୁପୁଙ୍ଖ ଭାବରେ କଂଗ୍ରେସ ନିମନ୍ତେ କାମ କରି ଆମମାନଙ୍କର ଏଆଇସିସି, ଆମମାନଙ୍କର କଂଗ୍ରେସର ରାଷ୍ଟ୍ରୀୟ ନେତା ଯିଏକି ଆମମାନଙ୍କର ଭକ୍ତଚରଣ ଦାସ ଦି ପିସିସି ପ୍ରେସିଡେଣ୍ଟ, ଏବଂ ଆମମାନଙ୍କର ଯୁବ ନେତା ରାହୁଲ ଗାନ୍ଧୀଜୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ଏଆଇସିସି ହ୍ୟୁମାନ୍ ରାଇଟ୍ସ ଓଡ଼ିଶା ମାଧ୍ୟମରେ ଏହା ଆମର ଏକ ପ୍ରୟାସ।